ଅଷ୍ଟମ ଶ୍ରେଣୀ ବିଜ୍ଞାନ, ବିଷୟବସ୍ତୁ ସଂଶ୍ଳେଷିତ ତନ୍ତୁ ଓ plastic, synthetic fibre and plastics, ଏହାର ତୃତୀୟ ଭାଗ। ପୂର୍ବ ଭାଗମାନଙ୍କରେ ପଢ଼ି ସାରିଛେ ସଂଶ୍ଳେଷିତ ତନ୍ତୁ, ଏହାର ପ୍ରକାରଭେଦ ଓ ଏମାନଙ୍କର ଉପଯୋଗିତା। ଏବେ ଆମେ ପଢ଼ିବାକୁ ଯିବା ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ସର ପ୍ରକୃତି, ନେଚର ଅଫ୍ ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ସର ଉପଯୋଗିତା, ୟୁଜେସ୍ ଅଫ୍ ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ସ ଓ ପରିବେଶ, plastics and environment, what should you do to reduce the use of articles made of plastics. ଆମର ଦୈନନ୍ଦିନ ଜୀବନରେ ବହୁଳ ଭାବରେ ବ୍ୟବହାର ହେଉଥିବା ପଦାର୍ଥଟି ହେଉଛି ପ୍ଲାଷ୍ଟିକ୍। ତା ଘରେ ହେଉ କି ବାହାରେ ହେଉ, ପ୍ରତିଟି କ୍ଷେତ୍ରରେ ବ୍ୟବହାର ହେଉଥିବା ପଦାର୍ଥଟି ପ୍ଲାଷ୍ଟିକ୍ରେ ତିଆରି। ଏହା ବିଭିନ୍ନ କାମରେ ଲାଗିଥାଏ। ସେଗୁଡ଼ିକର ଚାହିଁଲେ ଏକ ତାଲିକା କରିପାରିବା ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହାର ହେଉଛି ତାହା ମଧ୍ୟ ଆମେ ଲେଖିପାରିବା। ଅନେକ ପ୍ରକାରର ପ୍ଲାଷ୍ଟିକ୍ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ। ପ୍ରସ୍ତୁତ ବେଳେ ବା ତିଆରି କରିବା ସମୟରେ ସର୍ବପ୍ରଥମେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି କରାଯାଇଥାଏ। ଏହା ବିନ୍ଦୁ ଭିତ୍ତିକ ଆମେ ଆଲୋଚନା ରଖିପାରିବା। ପ୍ରଥମ ବିନ୍ଦୁରେ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଇଥାଏ। ଏଣୁ ଏଥିରୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ସ୍ନେହର ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ଏଠାରେ ପ୍ଲାଷ୍ଟିକ୍ର ଚେୟାର, ବାଲ୍ଟି, ଗ୍ଲାସ୍, ଖେଳଣା ଆଦି ଦେଖିପାରୁଛେ। ଏହିପରି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସର ଜିନିଷ ତିଆରି କରାଯାଇଥାଏ। ଦ୍ୱିତୀୟ ବିନ୍ଦୁ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳିଷ୍ଟ ତନ୍ତୁ କହିଥାଉ। ତୃତୀୟ ବିନ୍ଦୁ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିହୁଏ। ଚତୁର୍ଥ ବିନ୍ଦୁ, ତରଳ ପ୍ଲାଷ୍ଟିକ୍ରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରାଯାଇଥାଏ। ତୁମେମାନେ ମନେ ରଖିଲେ ଭଲ, ପ୍ଲାଷ୍ଟିକ୍ର କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛନ୍ତି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ ନ କହି ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍। ଏବେ ପଢ଼ିବା ପ୍ଲାଷ୍ଟିକ୍ସର ପ୍ରକାରଭେଦ, ଟାଇପ୍ସ ଅଫ୍ ପ୍ଲାଷ୍ଟିକ୍ସ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ପ୍ରଥମଟି ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଦ୍ୱିତୀୟଟି ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଏହାକୁ ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ମଧ୍ୟ କୁହାଯାଇପାରିବ। ଏହି ଦୁଇ ଶ୍ରେଣୀର ପ୍ଲାଷ୍ଟିକ୍ସର ବ୍ୟବହାରକୁ ଦୃଷ୍ଟିରେ ରଖି ଆମେ ଏହାର ମୁଖ୍ୟ ତଫାତଟା ଲକ୍ଷ୍ୟ କରିପାରିବା। ପ୍ରଥମଟି ଥର୍ମୋପ୍ଲାଷ୍ଟିକ୍ସ ପୁନର୍ବାର ବ୍ୟବହାର ହୋଇପାରିବ, ଅର୍ଥାତ୍ ପୁନଃଚକ୍ରଣ ଯୋଗ୍ୟ, ପ୍ରତ୍ୟାବର୍ତ୍ତୀ। ମାତ୍ର ଦ୍ୱିତୀୟଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନର୍ବାର ବ୍ୟବହାର ହୋଇପାରିବ ନାହିଁ। ଏହା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ଯାହା ଅପ୍ରତ୍ୟାବର୍ତ୍ତୀ। ଏବେ ପଢ଼ିବା ଥର୍ମୋପ୍ଲାଷ୍ଟିକ୍ସ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ରିଭର୍ସେବଲ୍ ଫିଜିକାଲ୍ ଚେଞ୍ଜ କୁହାଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜ୍ଜା, ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ ରହିଥାଏ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି, ଲଙ୍ଗ ଚେନ୍ ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ତୁମେ ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ ଏହାର ରୈଖିକ ଏକକ ସଜ୍ଜା କିଭଳି। ପୁନରାୟ ତୁମକୁ ମନେ ରଖିବାକୁ ହେବ, ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ ହେଉଛି ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍ ପିଭିସି, ସଂକ୍ଷେପରେ ଆମେ ଆକୁ କହୁଛେ ପିଭିସି, ପଲିଷ୍ଟରିନ୍ ବା ଥର୍ମୋକୋଲ, ଏକ୍ରିଲିକ୍, ଟେଫ୍ଲିନ୍ ଇତ୍ୟାଦି। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ, ରିସାଇକଲବୁଲ୍। ତେଣୁ ଆକୁ ଆମେ କହୁଛେ ରିସାଇକଲବୁଲ୍ ପ୍ଲାଷ୍ଟିକ୍ସ, ଅର୍ଥାତ୍ ଏଗୁଡ଼ିକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ ପଦାର୍ଥରେ ରୂପାନ୍ତରିତ କରିପାରିବା। ପରବର୍ତ୍ତୀ ପ୍ଲାଷ୍ଟିକ୍ସଟି ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଆଉ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ମଧ୍ୟ ଆସେ ନାହିଁ, ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ଇରିଭର୍ସେବୁଲ୍ ଫିଜିକାଲ୍ ଚେଞ୍ଜ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଏକକ ଗୁଡ଼ିକର ସଜାକୁ ଲକ୍ଷ୍ୟ କର। ପ୍ରତ୍ୟେକ ବାକ୍ସ ଗୋଟିଏ ଲେଖାଏଁ ଏକକକୁ ସୂଚାଉଛି। ଏହିଭଳି ସଜାକୁ କ୍ରସ୍ଲିଙ୍କଡ୍ ଏକକ ସଜା ବା କ୍ରସ୍ଲିଙ୍କଡ୍ ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ କୁହାଯାଏ। ଏବେ ଆମେ ଲକ୍ଷ୍ୟ କରିବା ଏମାନଙ୍କର ଉଦାହରଣ କ'ଣ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ସମୂହର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ଦୃଷ୍ଟିରୁ ଏହା ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟେ। ତେଣୁ ଏହାର ବ୍ୟବହାର ପାଇଁ ଅଧିକ ସଚେତନତା ହେବା ଉଚିତ, ଅର୍ଥାତ୍ ଯେତେ କମ୍ ବ୍ୟବହାର କରିବା ସେତେ ଭଲ। ଏବେ ଆସ ପଢ଼ିବା ନେଚର ଅଫ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସର ପ୍ରକୃତି ଗୁଡ଼ିକ ସବୁ କ'ଣ? ଏହା ବିନ୍ଦୁ ଭିତ୍ତିକ ନେଇ ଆମେ ଆଲୋଚନା ରଖିପାରିବା। ପ୍ରଥମ ବିନ୍ଦୁ, ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଓ ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରୁଛି। ଦ୍ୱିତୀୟ ବିନ୍ଦୁ, ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହୃତ ହୁଏ। ବ୍ୟାକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତୃତୀୟ ବିନ୍ଦୁ, ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ, ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ, ମଜବୁତ ଏବଂ ଦୀର୍ଘକାଳ ସ୍ଥାୟୀ। ଚତୁର୍ଥ ବିନ୍ଦୁ, ଅମ୍ଳ, ଖାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଉଛି। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ଏହା ବ୍ୟବହୃତ ହେଉଛି। ପଞ୍ଚମ ବିନ୍ଦୁ, ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ଶେଷ ବିନ୍ଦୁ, ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ତେଣୁ ଯେଉଁଠାରେ ଅଗ୍ନି ବା ନିଆଁର ଭୟ ଥାଏ, ସେ କ୍ଷେତ୍ରମାନଙ୍କରେ ଏଭଳି ପ୍ଲାଷ୍ଟିକ୍ସ ଦ୍ୱାରା ତିଆରି ହୋଇଥିବା ପଦାର୍ଥ ବ୍ୟବହାର ହୋଇଥାଏ। ଏବେ ଆସ ପଢ଼ିବା ପ୍ଲାଷ୍ଟିକ୍ସର ଉପଯୋଗିତା। କେଉଁ କେଉଁ କ୍ଷେତ୍ରମାନଙ୍କରେ ପ୍ଲାଷ୍ଟିକ୍ ବ୍ୟବହାର ହୋଇଥାଏ? ଘରୋଇ ଉପକରଣ, ଘରୋଇ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଏପରିକି ଚିକିତ୍ସାଳୟରେ ବ୍ୟବହାର ହେଉଥିବା ଯନ୍ତ୍ରପାତିରେ ମଧ୍ୟ ଏହାର ବହୁଳ ବ୍ୟବହାର ଥାଏ। କହିବାକୁ ଗଲେ ଏକାଧାଡ଼ିରେ ଏହା ସମଗ୍ର କ୍ଷେତ୍ରରେ ଏହାର ଉପଯୋଗିତା ରହିଛି। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ସ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ, କିନ୍ତୁ ପ୍ଲାଷ୍ଟିକ୍ସ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା। କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହାର ହୋଇପାରୁଥିବା ପ୍ଲାଷ୍ଟିକ୍ସର ଉପଯୋଗିତା ବିଷୟରେ ଆଲୋଚନା କରିବା। ବିନ୍ଦୁ ଭିତ୍ତିକ ପ୍ରଥମ ବିନ୍ଦୁ, ପଲିଥିନ୍। ପଲିଥିନ୍କୁ ଅବା କିଏ ବା ନ ଜାଣେ? ଏଥିରେ ତିଆରି ହୋଇପାରୁଥିବା ମୁଣି ବା କ୍ୟାରି ବ୍ୟାଗ୍, ଏହାକୁ ଆମେ ବହୁଳ ଭାବରେ ବ୍ୟବହାର କରୁଛେ। ତତ୍ସହିତ କ୍ଷୀର ଓ ତେଲ ପାଉଚ୍ ରୂପେ, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ଏଇଥିରେ ବା ପଲିଥିନ୍ରେ ପ୍ରସ୍ତୁତ କରାଯାଉଛି। ଦ୍ୱିତୀୟ ବିନ୍ଦୁ, ପିଭିସି, ପଲିଭିନାଇଲ୍ କ୍ଲୋରାଇଡ଼୍। ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳଭାଗ ଅର୍ଥାତ୍ ସୋଲ୍, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ଅର୍ଥାତ୍ ରେନିକୋଟ୍ ଆଦି ଜିନିଷ ପ୍ରସ୍ତୁତ କରାଯାଏ। ତୃତୀୟ ବିନ୍ଦୁ, ପଲିପ୍ରପିନ୍। ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଆଦି ପ୍ରସ୍ତୁତ ହୁଏ। ପରବର୍ତ୍ତୀ ବିନ୍ଦୁ, ପଲିଷ୍ଟିରିନ୍। ଥର୍ମୋକୋଲ୍ ଏହି ଶ୍ରେଣୀଭୁକ୍ତ, ଯାହାକୁ ଆମେ କହୁଛେ କୃତ୍ରିମ ସୋଲ। ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହାର ହୋଇଥାଏ। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହାର ହୋଇଥାଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର ହେଉଥିବା ତୁମେ ଲକ୍ଷ୍ୟ ରଖିଥିବ। ଏହା ସମସ୍ତ ପଲିଷ୍ଟିରିନ୍ ଶ୍ରେଣୀଭୁକ୍ତ। ପରବର୍ତ୍ତୀ ବିନ୍ଦୁ, ଟେଫ୍ଲନ୍। ନନ୍ଷ୍ଟିକ୍ ତାୱା, ନନ୍ଷ୍ଟିକ୍ କଡ଼େଇ, ପ୍ରେସର କୁକର ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫ୍ଲନ୍ର ଆବରଣ ବା କୋଟିଂ ଦିଆଯାଇଥାଏ। ଏହି କୋଟିଂ ଦେବା ଫଳରେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହେ ନାହିଁ। ସୁତରାଂ ବାସନଟିକୁ ଧୋଇବା ସହଜ ହୋଇଥାଏ। କାନ୍ଥରେ ଦିଆଯାଉଥିବା ରଙ୍ଗ ପ୍ଲାଷ୍ଟିକ୍ ପେଣ୍ଟରେ ଟେଫ୍ଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୁଏ। ପରବର୍ତ୍ତୀ ବିନ୍ଦୁ ଏକ୍ରିଲିକ୍। ପୂର୍ବରୁ ଆମେ ପଢ଼ିଛେ, ଏକ୍ରିଲିକ୍ ହେଉଛି କୃତ୍ରିମ ଉଲ୍। ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ଏତଦ୍ ବ୍ୟତୀତ ଏହା ଟ୍ରାନ୍ସପାରେଣ୍ଟ, ଅର୍ଥାତ୍ କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମ୍ନା ପଟରେ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ବିନ୍ଦୁ ବ୍ୟାକାଲାଇଟ୍। ଏହା ବିଦ୍ୟୁତ୍ ଏବଂ ତାପର କୁପରିବାହୀ। ବିଦ୍ୟୁତ୍ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ ଅର୍ଥାତ୍ କ୍ୟାବିନେଟ୍, ତତ୍ସହିତ ପ୍ରେସର କୁକର, ସସ୍ପ୍ୟାନ୍ ଆଦିର ହ୍ୟାଣ୍ଡିଲ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ବିନ୍ଦୁ ଫର୍ମିକା। ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ। କାଠ ତିଆରି ଜିନିଷ ଯଥା ଟେବୁଲ, ଚଉକି, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଏ। ରେଳ ବଗି ଓ ବସ୍ର ଭିତର ପଟର ଆବରଣ ରୂପେ ଏହା ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ବିନ୍ଦୁ ମେଲାମାଇନ୍। ଏହା ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ସ। ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହାର ହେଉଥିବା ଟାଇଲ୍, ଅଗ୍ନି ନିରୋଧକ କପଡ଼ା, ଫାୟାର ପ୍ରୁଫ୍ କ୍ଲଥ୍ ଆଦି ଏଥିରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ଆଦରର ପିଲାମାନେ, ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ଏ ଅଧ୍ୟାୟର ଅନ୍ତିମ ଅଂଶ ପ୍ଲାଷ୍ଟିକ୍ସ ଓ ପରିବେଶ, ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା, ଏ ପ୍ରସଙ୍ଗ ଗୁଡ଼ିକ ଆମେ ପରବର୍ତ୍ତୀ ଭାଗରେ ଆଲୋଚନାରେ ରଖିବା। ଧନ୍ୟବାଦ।